ସତର ବୟସ ଯଦୁର ସତର ତୁ ବୁଲୁଛୁ କେନେ ହାଟର ତୁ ହାଟରେ ଯଦି ବୁଲିବୁ ଟିକେ କହୁଣି ଗୋଟା ଖାଇବୁ ସୁନ୍ଦରୀ ମୁହଁରୁ ହଜିଯିବ ଏ ସୌନ୍ଦର୍ଯ୍ୟ ତର ଚମ୍ପାରେ ଏ ମୋର ଚମ୍ପାରେ ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ ମନାଲି କେତେ ରହିଲେ କି ଆରେ ଝାରସୁଗୁଡ଼ା ଯାଉଛି ଆମେ ମନାଲି ଆର ମାସରେ ଯାଇଥିଲ ନା ଚମ୍ପାରେ ଏ ମୋର ଚମ୍ପାରେ ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ ଚମ୍ପାରେ ଏ ମୋର ଚମ୍ପାରେ ଭିଡ଼ ଭିତରେ ଝାରସୁଗୁଡ଼ା ପାରିଗଲେ ଲଞ୍ଚଟା କରିଦେବା ଭୋକ ଲାଗିଲେ ହେବା ବାଟରୁ ଗଲାବେଳେ ନ କଦଳୀ ରଚନଟା ନ ଆମ କିଏ କହ ଏ ଜୀବନ କାଲିକି ଦେଖ ତୁ ମୋର ନ ହେଲୁ ନାହିଁ ତୁ ମୋର ନ ହେଲୁ ନାହିଁ ମୁଁ ତୋର ହେଇଛି ତୋର ଚକୋଲେଟ୍ ଖିଆ ବୟସ ଯାଇନି ପ୍ରେମ କୋଉଠୁ ଶିଖିଲୁ ତୋର ଚକୋଲେଟ୍ ଖିଆ ବୟସ ଯାଇନି ପ୍ରେମ କୋଉଠୁ ଶିଖିଲୁ ଆମେ କୋଉଠି ଭୁଲିଛେ ମ କୋଉଠି ଇମ୍ପୋର୍ଟାଣ୍ଟ କାମ ରହିଛି ମନେ ପଡ଼ୁନି ଏବେ କାଲି ବା ଆମ ଏକ୍ଜାମ୍ ଟାଇମ୍ କେତେ ଦେଖିବେ ଟାଇମ୍ ଦେଖିବେ ଦଶଟା ଯଦି ଦଶଟା ହେଲା ଆମେ ଯଦି ଛଅଟାରୁ ଉଠିକି ପଡ଼ୁଛେ ଛଅଟା ସାତଟା ସାଢେ ସାତଟା ଆରେ ହଁ ଇଏ ସଜ କଥା ତ ଚାଲ ମାତ୍ର ତିନିଟା ହେଇଛି ଉଠି ପାରିବନି ଆଉ ଶୁଣୁ ସକାଳ ପାଞ୍ଚଟାରୁ ଉଠେଇବି ଆଉ ଯଦି ନ ଉଠେଇଛୁ ପାଞ୍ଚଟାରୁ ପୁଅ ଆଠଟା ବାଜିଗଲା ମରିଗଲି ଆଜି ଛାଡ଼ିବେନି ମୋତେ ମନ ଭାଇ ମରିଗଲି ମରିଗଲି ଉଠିବା ପାଇଁ କହିଥିଲେ
ହ୍ୟାଲୋ ହ୍ୟାଲୋ କାଲି ରାତିରେ ତମେମାନେ ସବୁ ଯୋଉ ଡିଜେ ବଜେଇ କୁଚୁଥିଲ କ'ଣ ଲାଭ ମିଳିଲା ବ୍ୟାକ୍ ସକାଳୁ ଗୋଟେ ଡ୍ରେସ୍ ପିନ୍ଧିକି ଯାତ୍ରା ଚାଲିଯାଉ ପଢ଼ିବାକୁ ଦେବା ହିଁ ପାଠ ପଢ଼ୁନ ସମୟ କେତେଟା ବାଜିଲାଣି ଦେଖ ଅଲରେଡ଼ି ଗୋଟେ ଏକ୍ଜାମ୍ ତମେ ମିସ୍ କରିସାରିଲଣି ଦେଖିଦେ ସମୟଟା ଦେଖି तेरा घंटा स्लो है बंटी फोन तो निकाल के देख फोन बाय सरनपुड़ी रात्रि ସକାଳ ହେଲାଣି ଟାଇମ୍ ଚାରିଟାରୁ କୁ ଏତେ ଖରା ହଁ ଖରାଦିନ ହବ ଖରା ଆଉ ଆଡ଼ୁ ଶୋଇ ପଡ଼ିଆ ମୁଷଳ ଏ ସିନିୟର ମାନେ ଟର୍ଚର ଦିନ ଦିନ ବଢି ଚାଲିଛି ବେ ଭାଇ କାଲି କଣ କଲେ ଜାଣିଛୁ ମଶ ମତେ ଷ୍ଟମ୍ପ ବନେଇ କ୍ରିକେଟ ଖେଳିଛନ୍ତି ମୋ ସାଙ୍ଗରେ ଏବେ ତତେ ସିନା ଷ୍ଟମ୍ପ ବନେଇ କ୍ରିକେଟ ଖେଳିଲେ ମୁଁ ଶୋଇଥିଲି ମୋ ମୁହଁରେ ମୁକ୍ତି ଦେଲେ ଭାଇ ଏମାନଙ୍କର କିଛି ଗୋଟେ କରିବାକୁ ପଡିବ ମୋ ପାଖରେ ଗୋଟେ ଆଇଡିଆ ଅଛି ଗୁଡ୍ ମର୍ଣ୍ଣିଂ ପିଲାମାନେ ବସିପଡ଼ ବସିପଡ଼ ସାର୍ ବଢ଼ିଆ ଦେଖାଉଛନ୍ତି ଏତେ ଆଉ ଅମୁଲ ବଟର ମାର ନା ପିଲାମାନେ ଆଜି ତମମାନଙ୍କ ବିଷୟରେ ବହୁତ ବଢ଼ିଆ କଥାଟେ କହିବାକୁ ଯାଉଛି ତମେମାନେ ଆମ କଲେଜର ସ୍ୱାଭିମାନ ତମେ ଆମ ଅଭିମାନ ତମେ ଆମ ଗର୍ବ ଆଉ ଗୌରବ ସବୁକୁ ମାଟିରେ ମିଶେଇ ସାରିଲ ଗଜବ ବେଇଜ୍ଜତି କିଛି ଆଉ ତମେ ରଖିବ ତେଣୁ ଯାହା କିଛିଟା ଅଛି ତାକୁ ନେଇକରି ବାହାରିଯା ତ ଆଜି ତମକୁ ଗୋଟେ ଶେଷ ପରୀକ୍ଷା କରୁଛି ବହୁତ ଛୋଟ ପରୀକ୍ଷା ବହୁତ ସହଜ ସହଜ କ୍ୱେଶ୍ଚିନ୍ ଏଇଥିରେ ଅଛି ୟାକୁ ଯଦି ତମେ ପାସ୍ କରିଗଲ ମୁଁ ଆଜି ଏଇଠି ସମସ୍ତଙ୍କ ଆଗରେ ଶପଥ କରି କହୁଛି ତମକୁ ଆଉ ଏ ଫାଇନାଲ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଓକେ ତ ଷ୍ଟାର୍ଟ କରିବା ପରୀକ୍ଷା ଆଜ୍ଞା
କେବଳ ଆଗରେ ବସିଲେ କିଛି କରିବୁନି। नमस्कार नमस्कार, आज के आमादेर परीक्षा देर ये होच्छे स्क्वाड मिस्टर दुबे। आइसक्रीम आज ठीक ठाक तुम तो सब समय डिप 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 घोड़ेर बाल तुम्हार ठीक आछे तो আর তুমি তোমার তো টুপি লাল, টি শার্ট লাল, তোমার জুতা লাল, আর গালটা লাল করে দিও মেরে। এই যে সবাইকে দেখছেন না, এই সবাই একটা একটা ক্যারেক্টার, ঠিক আছে? হ্যাঁ, যত ছত্রা আছে, বাত্রা আছে, মাত্রা আছে, যাত্রা আছে, ওনাদের একটা একটা ক্যারেক্টার আছে, সব কপি করে পাস হয়। আজকে জায়গো ধরবে না, কাইকো ছাড়বে না, সব একটা একটা রেস্টিকেট করে দেবো, ঠিক আছে? दाग लगने से अगर कुछ अच्छा होता है तो दाग अच्छे है ना। कोनो बच्चा को छोड़ देना। मॉन्स्टर एंट्री, गैंगस्टर एग्जिट। ऑल द बेस्ट। स्टैंड अप। हार्ट ऊपर कर लो। तुम्हारा पैंट किधर गया? मैग। क्या? मैग। सर मैग माने बारिश। चम चम चम। जाओ पहन के आओ। सर सर आड़ी स्मेल। सर और क्यों लिखती थी सर? सर सर क्या? चल दही चल। मोर कपी नुह से देख ला रखे मत निकल निकल चल चल रेखा क्यों नहीं है? पेन नहीं सर। क्या? पेन नहीं सर। पेन नहीं? क्यों है? तू जो चार लो By the equation 2x plus 3x is equal to 0. Let s equal to RHS. Hence, true. नहीं, दो। नहीं मुझे तो मैं लिख देता। नहीं मैं लिख दूंगा। अरे नहीं नहीं मुझे। Thank you sir. Welcome. सर
छुड़िया है हाय डगु हाय एक्चुअली ना तमु गोटे कथा कहिवार थिला मो भी तमु गोटे कथा कहिवार थिला तले तमे आगो को नहीं नहीं तमे आगो को अरे तमे बुझु न लेडीज फर्स्ट तो तमे आगो को तमे मोटु बेसी मोटा ना तमे आगो कहिवो आना समते होबनी तमे आगो को मन कर से कथा चला नोडे काम करबा तमे तो गोटे कॉइन दियो आमे टॉस करबा ओके अरे मुझे जानी थी तुम रागी ही कोई थियो बोली तो कैश थी सी तो कॉइन मांग थी तुम्हारा दर्द समझ सकता हूँ लेकिन डोंट अटेम्प्ट सुसाइड सपना टूटा है तो दिल कभी जलता है हाँ थोड़ा दर्द हुआ पर चलता है समझा ना अब तो दर्द बांट लिया अब दर्द देने की बारी दिखाओ क्या लिखा है खाता में दिखाओ
ଜୁନିୟର ମୁହଁରେ ସିନିୟର କଥା ଟିକେ ବଡ଼ ଭାଇ, ରାଗିବେନି ଯଦି ପଦେ କଥା କହିଥାନ୍ତି। ଆକ୍ଚୁଆଲି ଆପଣମାନେ ଯାହାକୁ ରାଗିଂ କରୁନାହାନ୍ତି କି, ସେ ରଫଡ଼ ବିୟର ଦେବାବାଲା ଗୋଟେ ଅଷ୍ଟ୍ରେଲିଆ କୁକୁଡ଼ାଟିଏ। ମାନେ ମାନେ ତା ବାପାଙ୍କର ଗୋଟେ ବିଦେଶୀ ଠିପି ଖୋଲା ମଦ ଦୋକାନଟେ ଅଛି। Seriously, what is this place? This is heaven. Oh! ଖାଲି ସେତିକି ନାହିଁ ଭାଇ, ତା ପାଖରେ ଗୋଟେ ଦୁଇ ଚକିଆ ଯାନ ମଧ୍ୟ ଅଛି। ଏତିକି କହିବାର ଥିଲା ଭାଇ, କହିଦେଲି। ଛାଡ଼ନ୍ତୁ, ଏଥର ଆପଣ ତାକୁ ତଡ଼ିଦେବାକୁ ଚାହୁଁଛନ୍ତି କି ଏସବୁ ସୁବିଧା ଉପଭୋଗ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା। ମୁଁ ତ ଜୁନିୟର ଟେକ୍, ମୋ କର୍ତ୍ତବ୍ୟ ଯାହା ମୁଁ ସେୟା କରିଦେଲି। ଆସି ଭାଇ। ଜୁନିୟର ମୁହଁରେ ସିନିୟର କଥା ବଡ଼ ଭାଇ, ଯଦି ଖରାପ ଭାବିବେନି ଗୋଟେ କଥାଟେ କହିଥାନ୍ତି। ଆପଣ ଯେଉଁ ମୂଷଳକୁ ରାଗିଂ କରୁନାହାନ୍ତି, ସେ ଅଣ୍ଡା ଦେବା କୁକୁଡ଼ା ନୁହେଁ, ଗୋଟେ ଅଣ୍ଡା ଚପ୍ ଦେବା ହେଲା କୁକୁଡ଼ା। ମାନେ ତା ବାପାଙ୍କର ଗୋଟେ ଫାଷ୍ଟଫୁଡ଼ ଦୋକାନଟେ ଅଛି। ଭାଇ ଆମ ହୋଟେଲ ବା, କିଛି ନାହିଁ କିଛି ନାହିଁ, ଯାଅ ଯାଅ ଯାଅ। ସୋ ୱାଟ, ଖାଲି ସେତିକି ନୁହେଁ, ତା ପାଇଁ ଗୋଟେ ଦୁଇ ଚକିଆ ଯାନଟେ ବି ଅଛି। ସାନ ଭାଇ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଦେଲି, ଏବେ ଆପଣମାନଙ୍କ ଇଚ୍ଛା, ଆପଣ ସେ ସୁବିଧାକୁ ଉପଭୋଗ କରିବେ କି ହାତ ଛଡ଼ା କରିବେ। ମୁଁ ଆସିଲି। ସାର୍, ଜାଲ ପଡ଼ିଯାଇଛି, ମାଛ ତ ଫସିବ ମାନେ ଫସିବ।